ମୁଁ ଆଜି ଖଜୁରିଆକଟାର ଏକ ସ୍ୱେଚ୍ଛାସେବୀ ସଂଗଠନ ଛୋଟ ଏକ ପ୍ରୟାସ ସହିତ ମିଳିତ ସହଯୋଗରେ କିଛି ଗରିବ ପିଲାମାନଙ୍କୁ ମାଗଣା ପୋଷକ ବଣ୍ଟନ ସହ ସ୍ନାକ୍ସ ଆଇଟମ୍ ଦେବା ପାଇଁ ଆମେ ଆଠଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସହ ପହଞ୍ଚିଛୁ କନ୍ଦରପୁରର ହରିଜନ ସାହିରେ। କିଛି ବର୍ଷ ହେବ ମୁଁ ଏମିତି ଗରିବ ପିଲାମାନଙ୍କୁ କିଛି ଦେଇ ଆସୁଛି, ଆଉ ଏଥିରେ ଯେଉଁ ଶାନ୍ତି ମିଳୁଛି ତାହା ଶବ୍ଦରେ କହିହେବ ନାହିଁ। ଆଉ ମୋ ସହ ଆସିଛନ୍ତି ଆମ ସ୍କୁଲର ସମୀର ସାର୍ ଓ ନର୍ତ୍ତମ ସାର୍, ଯାହାଙ୍କ ହୃଦୟ ଗରିବମାନଙ୍କ ପ୍ରତି ସବୁବେଳେ କାନ୍ଦି ଉଠେ। ଆଉ ଏହାକୁ ସହଯୋଗ କରିଛନ୍ତି ଛୋଟ ଏକ ପ୍ରୟାସ ଟିମ୍, ଯାହାଙ୍କ ବିନା ଏହି ପ୍ରୋଗ୍ରାମଟି ସଫଳ ହୋଇପାରିବ ନାହିଁ। ତେଣୁକରି ଛୋଟ ଏକ ପ୍ରୟାସ ହେଉଛି ଖଜୁରିଆକଟାରେ ଏମିତି ଏକ ସଂଗଠନ ଯିଏକି ନିରନ୍ତର ଭାବେ ଲୋକମାନଙ୍କୁ ସାହାଯ୍ୟ ଯୋଗାଉଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଗରିବ ଲୋକମାନେ ଅଛନ୍ତି, ତାହେଲେ ଜଣାନ୍ତୁ, ଆମ ଟିମ୍ ଯାଇ ସେଠି ନିହାତି ପହଞ୍ଚିବ। ଛୋଟ ଏକ ପ୍ରୟାସ ତରଫରୁ ଆଜି ମାଗଣା ପୋଷାକ ବଣ୍ଟନ କରାଯାଇଥିଲା ଏବଂ ମୁଁ ସେଥିରେ କିଛି ସାହାଯ୍ୟ ଦେଇ ସ୍ନାକ୍ସ ଆଇଟମର ବ୍ୟବସ୍ଥା କରିଥିଲି। ସ୍ପେସିଆଲି ଆଜି ଆମେ ଗୁପଚୁପ୍ର ବ୍ୟବସ୍ଥା କରିଥିଲୁ, ଯାହାଫଳରେ ସମସ୍ତେ ଖୁସି ବା ଆନନ୍ଦରେ ପୁରା ଗାଁ ଯାକ ଲୋକ ଗୁପଚୁପ୍ ଖାଇଥିଲେ। ତ ବହୁତ ଖୁସି ଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ब्लॉक कंदरपुर स्थित संबर साहि जहाँकि आप देखिपारे आज बहुत असहाय भाई भौणी
ମା ମାଉସୀ ମାନଙ୍କୁ ନୂଆ ପୁରୁଣା ବସ୍ତ୍ର ଦାନ ଶିବିର ଯାହା ଆୟୋଜନ ହୋଇଥିଲା, ଯାହାକି ଛୋଟ ପିଲାମାନଙ୍କ ମୁହଁ ଟିକେ ହସ ଭରିବା ପାଇଁ ଆମେ ଆଜି ଛୋଟ ପିଲାଙ୍କ ପାଇଁ ଜିଲାପି, ଗୁପଚୁପ ଏବଂ କିଛି ସ୍ନାକ୍ସର ଆରେଞ୍ଜମେଣ୍ଟ କରିଥିଲୁ।